ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛେ। ତମେମାନେ ଭଲ ଅଛ ତ? ମୋର ଚ୍ୟାନେଲ ଓଡ଼ିଆ ବ୍ଲଗ ବାଇ ରୋହିଣୀକେ ସ୍ୱାଗତ କରୁଛେ। ଆଜି ମୁଇଁ ଟିକେ ମୋର କାମ ଅଛେ, ଟିକେ ମୁଇଁ ବାହାରକେ ଯାଉଛେ। ବାହାରକେ ଯାଉଛେ ବୋଲେ ଆମର SHG ଗ୍ରୁପରେ ମୁଇଁ ଅଛେ, ତ ସେ SHG ଗ୍ରୁପରେ ଆମର ଗୋଟେ ମିଟିଂ ଅଛେ, ତ ସେଠି ଆମେ ଆଜି ମିଟିଂ ବସିମୁ। SHG ଗ୍ରୁପରେ କେନ୍ତା ମିଟିଂ ବସନ୍ ଯେ ସେଟାକେ ଆଜି ଦେଖାବି। ତାପରେ ମୋର ନାନୀ ମାନେ ସାଙ୍ଗମାନେ ଆସିଥିବେ, କେନ୍ତା ବସୁ, କାଣା ଆମର କାଁ ବିଷୟରେ ସବଜେକ୍ଟରେ କଥାବାର୍ତ୍ତା କରସୁଁ, କାଣା କାଣା କରସୁଁ ସେଟାକେ ଆଜି ଆଜି ଦେଖାବି। ଜଲ୍ଦି ଘରର କାମ ସାରିକିନା, ଗାଧି ସାରିକିନା, ଏବେ ଟିକେ ମୁଁ ରେଡ଼ି ହେଇକିନା ଫେର୍ ମିଟିଂକେ ଯିବାର ଅଛେ। ତ ମୁଁ ଟିକେ କୁଇ ଦେସି, ଟିକେ ମେକଅପ୍ ହେଇଯାଇସି, ତାପରେ ବାହାରିବି। SHG ମିଟିଂରେ ଯେନ୍ ଯେନ୍ଟା ଲାଗ୍ସି, ଖାତା ପତ୍ର, ଡଟ୍, ପେନ୍ସିଲ୍ ସବୁ ଧରିକିନା ବାହାରୁଛେ। ଏବେ ସଭ୍ୟାଘରରେ ଟିକେ ଦୂରେ ଅଛେ, ତ ସେଥିଲାଗି ସାଇକେଲରେ ଯାଉଛେ। ଆଉ ଦୁଇ ଜଣ ସଭ୍ୟା ଯିବାର କଥା, ସେମାନେ ମନା କଲେ, ସେଥିଲାଗି ଏକଲା କେତେ ଯିବି କହିଲେ ଚାଲି ଚାଲିକି ଆଉ ସାଇକେଲରେ ଯାଉଛେ। ମିଟିଂରେ ସମସ୍ତେ ଆସ୍ବୁ କହିକିନା କହିଛନ୍, ତ ଟାଇମ୍ ତ ନିଆ ହୁଏ, ଫିର୍ ବି ମୁଇଁ ଯାଉଛେ। ଦେଖୁ କେତେ କେତେ ଜଣ ଆସୁଛନ୍, ସେ ହିସାବରେ ମିଟିଂଟା ହେବା। ଏବେ ସାଇକେଲରେ ଯାଉଛେ, ସଦାବେଳେ ତ ସମସ୍ତଙ୍କୁ ମାନେ ନେଇ ଛାଡ଼ କହିନି ହୁଏ, ତ ମୁଇଁ ସାଇକେଲ ଶିଖିଛେ, ବାକି ଅଛେ ତ ଆରାମସେ ସାଇକେଲରେ ପଳେଇଯିସି। ଏଇଟା ପହଞ୍ଚିଲୁ, ଆଉ ସବୁ ସତ ସଭ୍ୟାନି ଆସି, ଦୁଇ ଚାରି ଜଣ ଆସିଥିଲେ, ତ ଆମର ମିଟିଂ ଏତେ ଖାସ୍ ନି ହେଇ, ଆଜି ଜଷ୍ଟ ଟିକେ ଟିକେ ମାନେ ଚର୍ଚ୍ଚା ହେଲା, ଯାହା ଯାହାର ବାକି ଥିଲା ସବୁ ସବୁ ହେଲା। ତାପରେ ସେ ଯାହା ଯେନ୍ ସଭ୍ୟାରେ ଆମେ ମିଟିଂଟା କଲୁ, ସଭ୍ୟା ସମସ୍ତ ନି ଆସି, ତ ଦୁଇ ଚାରି ଜଣ ଲାଗି ସେ ଟିକେ ରନ୍ଧାବଢ଼ା କରି ପକାଲେ, ତାପରେ ଖାଇଲୁ ସେନେ। ଆଉ ବହୁତ ବଢ଼ିଆ ଟେଷ୍ଟି ଖାନା ବନେଇଥିଲେ, ତ ସେ ତାଙ୍କର କିଚେନ୍ ରୁମ୍ ଏଇଟା ଟିକେ ଦେଖି ପକଉଁ, ତାଙ୍କର ସଭ୍ୟାଘର ଏଇଟା ବସିକି ଆମକୁ ଖାଇବାର ଲାଗି ଦେଲେ। ସେ ଆମର ଲାଗି ଏତେ କଷ୍ଟ କଲି, ଆଉ ବହୁତ ଭେରାଇଟି ଖାନା ବନେଇଥିଲେ, ଖାଇଲେ ସମସ୍ତେ ନି ଖାଇଲେ, ବାକି ଆମେ ଦୁଇ ଜଣ ଖାଇଲୁ, ବାକି ମାନେ ପାଖେ ପାଖେ ଘର ଥିଲା ତ ଆମେ ନି ଖାଉ କହିଲେ। ଖାଇସାରିକିନା ଟିକେ ରେଷ୍ଟ ନେଲୁ, ଆଉ କଥାବାର୍ତ୍ତା ଟିକେ କଲୁ, ତାପରେ ସମସ୍ତେ ନିଜ ନିଜର ଘରକେ ଗଲେ। ମୁଇଁ ବି ପଳେଇ ଆସିଲି, ଆଉ ଆମର ଘରକେ ଆସିଲି, ଆଉ ଟିକେ ଆମ୍ବ ଥିଲା ତ ଫ୍ରିଜ୍ରୁ ବାହାର କରିକିନା ଟିକେ ଖାଇଲି, ବହୁତ ଟେଷ୍ଟ ଆମ୍ବେ। ବହୁତ ସ୍ୱାଦିଷ୍ଟ ଆମଲା, ବହୁତ ଭଲ ଲାଗୁଛି। ଏଇଟା ହେଉଛି ଆମଟାକୁ ଆଚାର, ଆମେ ଏଥର ବହୁତ ସଫିସିଏଣ୍ଟ ଆମ ମିଳିଲା, ବହୁତ ଟାଇମ୍ ମିଳିଲା ବୋଲି ଆମେ ଆମଟାକୁ ଆଚାର ବି ବନେଇଥିଲୁ। ଆଉ ତୁମେମାନେ ଖାଇଛ କି ନି ଖାଇକି ଜାଣି, ଯଦି ବନେଇଛ କି ବି ଟେଷ୍ଟ କରିଛ ହେଲେ କମେଣ୍ଟରେ ଲେଖିବ କେନ୍ତା ଟେଷ୍ଟ ଲାଗ୍ସି, କେନ୍ତା ବନାସନ୍, ମୋ ରେସିପି ବି ମୁଇଁ କେନ୍ତା ବନାସି ଦିନେ ବତାବି। ତାପରେ ଆପଣମାନେ ବି କେନ୍ତା ବନେଇଛନ୍ ଯେ କମେଣ୍ଟରେ ଲେଖିକିନା ବତାବେ, ତ ମୁଇଁ ବି ସେ ହିସାବରେ ବନାବି, ଆଉ ମୁଇଁ ବି ଟେଷ୍ଟ କରିବି। ଆଉ ଆପଣମାନେ ଯଦି ଟେଷ୍ଟ କରୁଛନ୍, ଟେଷ୍ଟଟା ଯେନ୍ତା ନେବେ କମେଣ୍ଟରେ ଲେଖିକି ବତାବେ, ବହୁତ ଟେଷ୍ଟ ଲାଗ୍ସି। ମିଟିଂରୁ ଆସିଲା ପରେ ମୁଇଁ ଆମର ବାରିଆଡ଼େ ଅଛେ, ବାରିଆଡ଼େ ଆମର ଧାନ ଫଲା ପକେଇଛୁ, ଯେମିତି ଚାଷ କରିବାର ଲାଗି ଯେନ୍ ଧାନ ବିହନକେ ଫଲା ପକାଯିସି ସେନେ ଅଛେ, କାହିଁକି ଘରେ ଆଜି କେହି ନିନ, ତ ଯୁଗବାର ଲାଗି ଆଜି ଜଣେ ଆସି ଯେ ଆଜି ନି ଆସି କେହି ନି ବେଲେ, ଆଉ ମୋତେ ହିଁ ଟିକେ ଦେଖି ଆସିବା ଲାଗି, କାହିଁକି ଗାଈ ଗୋରୁମାନେ ଆସି ଖାଇ ଦେସନ୍, ତ ସେଟା ମୁଇଁ ଆସିଛେ। ଆମର ବାରିଆଡ଼େ ଦେଖବା ଲାଗି, ଆମର ବାରିଆଡ଼େ ତ ସିନେରୀ କେତେ ବଢ଼ିଆ ଅଛେ, ଆଉ ବହୁତ ବଢ଼ିଆ ଲାଗୁଛେ।
बारी वाली रोशनी ले लिए। आमे सब वर्ष धान चाष करसुँ आउ तो ये वर्ष आम बिहन की मैंने कहीं कहसन कि नि बुनि फला पकईकिना चाष करमु तो फला पकई छु तो सब बेले तो माने ये नुहे जे जड़े कि कहला बा तो निजे के भी देखी लगसी कर लगसी आम निजे करसुँ ट्रैक्टर अच्छे ट्रैक्टर अच्छे घरे तो आम निजे ही चाष करसुँ जगाला बेले लोक आसिक करसन ଏବେ ମୁଇଁ ଆସିବି ଦିନେ ଦେଖିଦେସି ଟିକେ ଟିକେ ଗାଈ ଗୋରୁ ଖାଇଦେବି କହିକିନା ତ ଦେଖିଦେଉ ଟିକେ ଆମର ଫଲା କେତେ ଅଛି କେତେ ପକେଇଛୁ। ଏଇଟା ଆମର ଧାନ ଫଲା ଧାନ ଫଲା ପକା ହେଇଛି ତା ମାନେ ଏବେ ଗାଈ ଗୋରୁ ଖାଇଦେଲେ ଯଦି ଆଉ ବଢ଼ିନି ପାରେ ସେଥିରେ ବହୁତ ବି ଖାଇଦେଲେ ନ ସେଥିଲାଗି ଟିକେ ଶ୍ରଦ୍ଧା ବୋଲି ଦେଖିକି ଲାଗୁଛି ଆଉ କିଛି ଦିନ ଲାଗ୍ବା ଜଗବାର ଲାଗି ଜଗି ସାରିଲେ ପୁଣି ଫେର୍ ଅଲଗା ଆଡ଼େ ଆମର କ୍ଷେତ ସବୁ ଜମିନ ସବୁ ଅଛି ତ ସେନେକି ନେଇକିନା ଫେର୍ ଜଗେଇ ଲାଗ୍ବା। ଦେଖୁଛନ୍ ଧାନ ଫୁଲାରେ କୁକୁଡ଼ା ମାନେ ବି ଆସିକି ଖାଇ ଦେଉଛନ୍ ଧାନ ସବୁ ଖାଇ ଦେଉଛନ୍। ଯଦି ମୋର ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗ୍ବା ହେଲେ ମୁଁ ଯେ ୟୁଟ୍ୟୁବ ଚ୍ୟାନେଲ ଅଛି ଓଡ଼ିଆ ବ୍ଲଗ୍ ବାଇ ରୋହିଣୀ ସେଟା ଲାଇକ୍ ସବସ୍କ୍ରାଇବ କମେଣ୍ଟ କରିବେ ତ ମୋତେ ବି ବହୁତ ଖୁସି ଲାଗ୍ବା ଆଉ ମୁଇଁ ଆଉ ଆହୁରି ବି ବ୍ଲଗ୍ ସବୁ ଭଲ ବନାବା ଲାଗି ଚେଷ୍ଟା କରିବି ତ ଆପଣଙ୍କର ଉପରେ ସବୁ ରହିଲା।